ଆମ୍ବ ଗଛ ବାଲା ଭୂତ। ରାଜାର ଜେଜେବାପାଙ୍କର ଗୋଟେ ଆମ୍ବ ବଗିଚା ଥିଲା। ସେ ବଗିଚାରେ ବହୁତ ଗୁଡ଼ାଏ ଆମ୍ବ ଫଳୁଥିଲା, କିନ୍ତୁ ରାଜା ନିଜ ସାଙ୍ଗମାନଙ୍କ ସହିତ ମିଶି ସେ ଆମ୍ବର ବହୁତ କ୍ଷୟକ୍ଷତି କରୁଥିଲା। ଖାଉଥିଲା ଅଳ୍ପ, କିନ୍ତୁ ଝଡ଼ଉଥିଲା ବେଶୀ। ତା ଜେଜେବାପା ତାକୁ ବହୁତ ଥର ବୁଝେଇ କୁହନ୍ତି, ପୁଅ, ଫଳର କ୍ଷୟକ୍ଷତି କରନ୍ତିନି, ତମେ ବହୁତ ସୌଭାଗ୍ୟବାନ, ତମକୁ ବହୁତ ଗୁଡ଼ିଏ ମିଠା ଆଉ ଭଲ ଫଳ ଖାଇବାକୁ ମିଳୁଛି। ଆରେ ଲୋକମାନଙ୍କୁ ଫଳ ଖାଇବା ପାଇଁ ବି ମିଳେନି। କିନ୍ତୁ ରାଜା କାହାର କଥା ମାନିବାର ପିଲା ଥିଲା। ଯେତେବେଳେ ବି ଆମ୍ବ ପାଚିଯାଏ, ସେ ଏମିତି ଫଳଗୁଡ଼ିକର କ୍ଷୟକ୍ଷତି କରେ। ଏଥର ବି ଜେଜେବାପାଙ୍କର ବଗିଚାରେ ଆମ୍ବର ଫସଲ ବହୁତ ଭଲ ହୋଇଥିଲା। ଦେଖ ରାଜା, ଏଥରକ ଆମ୍ବ ବହୁତ ଭଲ ପାଚିଛି, ତମେ ନିଜ ସାଙ୍ଗମାନଙ୍କ ସହିତ ମିଶି ଫଳଗୁଡ଼ିକର କ୍ଷୟକ୍ଷତି କରିବନି। ଠିକ୍ ଅଛି ଜେଜେବାପା, ଆପଣ ଚିନ୍ତା କରନ୍ତୁନି। କିନ୍ତୁ ଜେଜେବାପାଙ୍କୁ ରାଜା ଉପରେ ଜମା ଭରସା ନଥିଲା, ଆଉ ସେଇଆ ହିଁ ହେଲା। ଆଉ ଏଥର ତ ରାଜା ସବୁ ସୀମା ପାରି କରିଦେଲା। ଏତେ ପର୍ଯ୍ୟନ୍ତ ତ ସେ କେବଳ ଦିନରେ ହିଁ ଫଳ ତୋଳେ, କିନ୍ତୁ ଏଥରକ ତ ସେ ରାତି ସମୟରେ ବି ନିଜ ସାଙ୍ଗମାନଙ୍କୁ ନେଇ ବଗିଚାକୁ ପଳେଇଲା, ଆଉ ବଗିଚାକୁ ଯାଇ ଫଳ ତୋଳି ତୋଳି ଖାଇବାରେ ଲାଗିଲା। ଅଧା ଖାଉଥାଏ ଆଉ ଅଧା ତଳେ ଫୋପାଡ଼ି ଦେଉଥାଏ। କିନ୍ତୁ କିଛି ସମୟ ପରେ ଦେଖେ ତ ଫୋପଡ଼ା ଯାଇଥିବା ଫଳ ଭିତରୁ କିଛି ବି ଫଳ ତଳେ ନଥାଏ, ଆଉ ଆମ୍ବ ଗୁଡ଼ିକର ଟାକୁଆ ମଧ୍ୟ ନଥାଏ। ଆରେ ସାଙ୍ଗମାନେ, ଇଏ କ'ଣ ହଉଛି? ଇଏ ଗଛରେ ଭୂତ ନାହିଁ ତ? ଭୂତର ନାଁ ଶୁଣି ସମସ୍ତେ ଡରି ଯାଆନ୍ତି। ରାଜା, ଚାଲ ଘରକୁ ଯିବା, ମୋତେ ବହୁତ ଡର ଲାଗୁଛି। ରାଜା ବି ଡରିଯାଏ ଆଉ କୁହେ, ହଁ ହଁ ଜଲ୍ଦି ଚାଲ। ସମସ୍ତେ ବଗିଚାରୁ ବାହାରକୁ ବାହାରିବାକୁ ଲାଗନ୍ତି, କିନ୍ତୁ ସେହି ସମୟରେ ତାଙ୍କୁ ଗୋଟେ ଅଜବ ଶବ୍ଦ ଶୁଭିବାରେ ଲାଗେ, ଯେମିତିକି ଜଲ୍ଦି ଜଲ୍ଦି ଆମ୍ବ ଖାଉଥାଏ। ଏବେ ତ ସମସ୍ତେ ଡରିଯାଆନ୍ତି ଆଉ ରହିଯାଆନ୍ତି। ପଛକୁ ବୁଲିକି ଦେଖନ୍ତି ତ ଗୋଟେ ଅଦ୍ଭୁତ ମଣିଷଟିଏ ଠିଆ ହେଇଥାଏ। ତାକୁ ଦେଖିବା ମାତ୍ରେ ହିଁ ସବୁ ପିଲାମାନେ ଚିତ୍କାର କରି ଉଠନ୍ତି ଆଉ ଏପଟ ସେପଟକୁ ଦୌଡ଼ିବାରେ ଲାଗନ୍ତି। ଏ ଦୌଡ଼, ଆରେ ଭୂତ ଆସିଗଲା, ଦୌଡ଼ ଦୌଡ଼। ରହିଯାଅ, ନହେଲେ ମୁଁ ତୁମକୁ ଖାଇଦେବି। ଏତିକି ଶୁଣିବା ମାତ୍ରେ ସମସ୍ତେ ରହିଯାଆନ୍ତି ଆଉ ନିଜ ନିଜ ଜାଗାରେ ଛିଡ଼ା ହେଇଯାଆନ୍ତି। ମୋତେ ଆମ୍ବ ବହୁତ ପସନ୍ଦ, କିନ୍ତୁ ମୁଁ ନିଜେ ଆମ୍ବ ତୋଳି ଖାଇପାରିବିନି, ସେଥିପାଇଁ ତମେ ନିତିଦିନ ଆସି ମୋତେ ଆମ୍ବ ଖୁଆଇବ, ନହେଲେ ମୁଁ ତୁମ ଭିତରୁ କାହାକୁ ଜଣଙ୍କୁ ନିତିଦିନ ଖାଇବି। ନାଇଁ ନାଇଁ, ଆମକୁ ଖାଅନି, ଆମେ ତମକୁ ପ୍ରତିଦିନ ଆମ୍ବ ଖାଇବାକୁ ଦେବୁ। ଏବେ ତ ସେ ପିଲାମାନେ ପ୍ରତିଦିନ ରାତି 9ଟା ବେଳେ ସେ ଭୂତକୁ ଆମ୍ବ ଖୁଆଇବାକୁ ଯାଉଥାଏ। ଶୁଣ, ତମମାନଙ୍କୁ ଜଣା ଅଛି ମୋ ମୃତ୍ୟୁ କେମିତି ହେଇଥିଲା? ନାଇଁ ନାଇଁ, ଆମକୁ କେମିତି ଜଣା ହବ? ଭୋକ କାରଣରୁ ମୋ ମୃତ୍ୟୁ ହେଇଥିଲା। ମୁଁ 8 ଦିନ ପର୍ଯ୍ୟନ୍ତ କିଛି ଖାଇନଥିଲି, କାହିଁକି ନା ମୋ ପାଖରେ ଖାଇବା ପାଇଁ କିଛି ବି ନଥିଲା। ତମମାନଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ତମେମାନେ ଖାଦ୍ୟ ନଷ୍ଟ କରୁଛ। ତମକୁ ସବୁବେଳେ ଖାଦ୍ୟ ଜିନିଷର ସମ୍ମାନ କରିବା ଉଚିତ, ଏତେ ସବୁ ଫୋପାଡ଼ିବା ଉଚିତ ନୁହଁ। ଭୂତ ଅଙ୍କଲ, ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆଉ ଆଗକୁ ଏମିତି କରିବୁନୁ, ଆମେ ପ୍ରକୃତରେ ବହୁତ ଫଳ ନଷ୍ଟ କରୁଛୁ, ଆମକୁ କ୍ଷମା କରିଦିଅ। ଠିକ୍ ଅଛି, କାଲିଠୁ ତମେମାନେ ମୋତେ ଆମ୍ବ ଖୁଆଇବାକୁ ଆସିବନି, କିନ୍ତୁ ଆଜି ପରଠୁ ଯଦି କେବେ ତମେମାନେ ଖାଦ୍ୟ ଜିନିଷକୁ ନଷ୍ଟ କରିବ ତାହେଲେ ମୁଁ ପୁଣି ଆସିଯିବି। ନାଇଁ ନାଇଁ, ଆପଣ ଆଉ ଆସିବା ଦରକାର ନାହିଁ, ଆମେ ଆଉ ଖାଦ୍ୟ କେବେ ନଷ୍ଟ କରିବୁନୁ। ସବୁ ପିଲାମାନେ ଘରକୁ ଚାଲିଯାଆନ୍ତି। ତା ପରଦିନଠାରୁ ସେମାନେ କେବେ ବି ଫଳ ନଷ୍ଟ କରିବା ଅଥବା ଖାଦ୍ୟ ପଦାର୍ଥ ନଷ୍ଟ କରିବା ଛାଡ଼ି ଦିଅନ୍ତି। ଏସବୁ କଥା ଦେଖି ଜେଜେବାପା ଆଶ୍ୱସ୍ତ ଅନୁଭବ କରନ୍ତି। କିଛି ଦିନ ଭିତରେ ସବୁ ପିଲାମାନେ ସୁଧୁରି ଯାଆନ୍ତି। ଜେଜେବାପା କିଛି ଦିନ ପରେ ସେ ପିଲାମାନଙ୍କୁ ନିଜ ବଗିଚାକୁ ଡାକନ୍ତି, ଆଉ ସେ ଗନ୍ଧିଆ ଲୋକଟିକୁ ବି ଡାକନ୍ତି ଯିଏକି ଭୂତ ହେଇ ପିଲାମାନଙ୍କୁ ଡରଉଥିଲା। ସେ ଭୂତକୁ ଦେଖିକି ତ ପିଲାମାନେ ଆହୁରି ଡରି ଯାଆନ୍ତି। ଭୂତ ଅଙ୍କଲ, ଆପଣ ପୁଣି କାଇଁ ଫେରି ଆସିଲେ? ଆମେ ତ ଖାଦ୍ୟ ପଦାର୍ଥ ନଷ୍ଟ କରିବା ଛାଡ଼ି ଦେଇଛୁ ନା। ପିଲାମାନେ, ଇଏ କୋଉ ଭୂତ ନୁହଁ, ଆରେ ମୁଁ ହିଁ ତାକୁ ବଗିଚାର ଦେଖାଶୁଣା କରିବା ପାଇଁ ରଖିଥିଲି।
କିନ୍ତୁ ତମେମାନେ ତାଙ୍କୁ ଭୂତ ବୋଲି ଭାବିନେଲ, ଆଉ ସେ ତମକୁ ଉଚିତ ଶିକ୍ଷା ଦେବା ପାଇଁ ଏମିତି ସବୁ ନାଟକ କରିଲା। ସେ ତିନି ଜଣ ପିଲାମାନେ ସବୁ କଥା ବହୁତ ଜଲ୍ଦି ବୁଝିଯାଆନ୍ତି। ଆମକୁ କ୍ଷମା କରିଦିଅନ୍ତୁ ଜେଜେବାପା, ଆମେ କେବେ ବି ଏହା ବୁଝିପାରୁନଥିଲୁ କି ଖାଦ୍ୟ ପଦାର୍ଥ ନଷ୍ଟ କରିବା ଉଚିତ ନୁହଁ ବୋଲି। ଆଗକୁ ଆମେ କେବେ ବି ଏମିତି କରିବୁନି।